ମୋତେ ଟିକେ ଦେବି ମିଶି ତତେ ହାନା କରବା ରୁଟି ହା କରସି ଦେ ଟିକେ ପିମି ଦେ ହା କରୁଛୁ ଫ୍ରୁଟି ଗରମ ପାଣି ଜଲ୍ଦି ପିମି ଟିକେ ମୁଇଁ ପିନା ଜାନେ ତୁ ଖାଲି ପି ଜାଣିଛୁ ଟିକେ ପିବି ଏତ୍କି ଏତ୍କି ଟିକେ ପିମି ଟିକେ ଟିକେ ଦେବୁ ନା ଦେବୁ ହ୍ୟାଲୋ ଫ୍ରେଣ୍ଡ ଜୁହାର ଜେନା ଜେମା ସମ୍ଲେଇ ମୁଇଁ କଲଣି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ୟୁନିକ୍ କ୍ରିଏସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ କେନ୍ତା ଅଛନ୍ ଆପଣମାନେ ସମସ୍ତେ ଆଶା କରୁଛେ ଭଗବାନଙ୍କ ଦୟାରୁ ସମସ୍ତେ ବଢ଼ିଆ ଥିବେ ଭଲ ଥିବେ ମସ୍ତ ଥିବେ ମୁଁ ବି ଭଲ ଅଛେ ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍କେ ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାରକେ ବିଲକୁଲ ବି ନାଇଁ ଭୁଲ୍ବେ ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବୋଲେ ମୁଁ ଏନ୍ତା ନୂଆ ନୂଆ ଭିଡ଼ିଓମାନେ ଅପଲୋଡ଼୍ କଲେ ଆପଣମାନଙ୍କ ନିକେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା ତ ଠିକ୍ ଅଛି ସାଙ୍ଗମାନେ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍କେ ଆଉ ଆଜି ରାନ୍ଧୁଛେ ମୁଇଁ ସ୍ପେଶାଲ୍ ମାଛ ତରକାରୀ ତ ଚାଲୁନ୍ ଦେଖ୍ମା ମୁଇଁ ମାଛ ତରକାରୀ କେନ୍ତା ରାନ୍ଧ୍ସି ଆପଣମାନଙ୍କର ସାଙ୍ଗେ ଆଜି ସେୟାର୍ କରୁଛେ କେବେ ସେୟାର୍ ନ କରିଦେ ଛୋଟ ମାଛ ତ ଛୋଟ ମାଛର ରେସିପି ମୁଁ ସେୟାର୍ କରିଥିଲି ଦୁଇ ତିନି ଥର ଯେନ୍ତା ରାନ୍ଧସୁଁ ଆମେ ଆଜି ବଡ଼ ମାଛର ରେସିପି କେନ୍ତା କରି ରାନ୍ଧ୍ସି ସେଟା ଆପଣମାନଙ୍କର ସାଙ୍ଗେ ସେୟାର୍ କରୁଛେ ଆଇ ହୋପ୍ କି ଆପଣମାନଙ୍କୁ ଭଲ ଲାଗ୍ବା ଆଉ ମୋର ମାଛ ତରକାରୀ କେନ୍ତା ଲାଗ୍ବା ଯେ କମେଣ୍ଟ କରିବାର କି ବିଲକୁଲ ନାଇଁ ଭୁଲ୍ବେ ସାଙ୍ଗମାନେ ଆପଣମାନଙ୍କର କମେଣ୍ଟର ୱେଟ୍ରେ ରହିମି ତ ଠିକ୍ ଅଛେ ଚାଲୁନ୍ ଷ୍ଟାର୍ଟ କର୍ମା ଦେଖୁନ୍ ଏଇଟା ମାଛକେ କାଟି କୁଟା କରି ଧୋଇକରି ରଖିଥିଲି ତାପରେ ତାର ଉପରେ ଦେଇଛେ ଆରାରୁଟ୍ ପାଉଡ଼ର ଶୁଖା ଗୁଁ ଆଉ ଆରାରୁଟ୍ ପାଉଡ଼ର ଶୁଖା ଗୁଣେ ପ୍ୟାନ୍ ନା ଦେଇ ଆଉ ତାପରେ ହଳଦୀ ଗୁଣ୍ ଦେଇଛେ ହଳଦୀ ଟିକେ ମିତାଲ ଦେଇଛେ ଆଉ ଏଥିରେ ନୁନ ନାନା ଦେଇ ଆଉ ଏଇଟାକି ଏଇଟା ଭଲସେ ଟିକେ ମିକ୍ସ କରିଦେଉଛେ ସବୁଆଡ଼କେ ଯେନ୍ତା ଯିବା ଆଉ ପ୍ୟାନ୍ ଦେଇଦେଲେ କିନି ଝୁରିମାନଙ୍କି ଆରାରୁଟ୍ ପାଉଡ଼ରଟା ଟିକେ ଭଲସେ ନା ଲାଗେ ତ ସେଥିଲାଗି ପ୍ୟାନ୍ ନା ଦେଇ ଆଉ ଏଇଟା ଟିକେ ଭଲସେ ମିକ୍ସ କରିଦେଉଛେ ତାପରେ ଏଇଟାକି ମୁଇଁ ଛାଣ୍ମି ତ ଦେଖୁନ୍ ମିକ୍ସ ହେଇସାରିଲାନ ଏଇଟା ମୁଇଁ କଡ଼େଇରେ ତେଲ ବସିଛେ ଆଉ ଛାଣୁଛେ ଆଉ ଟିକେ ଭଲସେ ଫ୍ରାଏ କରୁଛେ କାରଣ ଏତ୍କିଟି ସବୁ ଇହାଦିନେ ରାନ୍ଧୁ ଏଇଟା କାଲ୍ ବି ରାନ୍ଧ୍ମୁ ବହୁତଟି ଅଛି ଆଉ ଘରେ ବି ଆମର କେହି ନାନ କେହି ନାନ ବେଲେ ଚିଙ୍କିର ବାପା ଆଉ ମୋର ଶ୍ୱଶୁର ନାନ ଆଉ ଆମେ ତିନି ଜଣ ଅଛୁ ଖାଲି ଚାରି ଜଣ ଅଛୁ ତ ସେଥିଲାଗି ଆଉ ପ୍ରୋଗ୍ରାମ୍ ମାନେ କିନି ବିହା ସିଜନ୍ ଆସିଗଲେ ବିଲକୁଲ ଖାଲି ବି ନାଇଁ ରହନ୍ ବହୁତ ପ୍ରୋଗ୍ରାମ୍ ମାନେ ଆସି ତ ଆସନ୍ ବେଲୁ ବେଲି ଫେର୍ ସକାଳୁ ପଲାସନ୍ ତ ଦେଖୁନ୍ ଏନ୍ଜୟ କରୁନ୍ ଆଜିର ବ୍ଲଗ୍ଟା କେନ୍ତା ଲାଗ୍ବା ଯେ ଆଉ ଦେଖୁନ୍ ଏଇଟା ଲଗ୍ଭଗ୍ ହେଇସାରିଲାନ ସବୁ ଛାନି ସାରିଲିନ ଆଉ କେନ୍ତା ଦିଶୁଛେ ଦେଖୁନ୍ ପୁରା ମସ୍ତ ଦିଶୁଛେ ଫ୍ରାଏ ହେଲା ଆଉ ତାପରେ ତାର ସବ୍ଜି ବନାମି ମୁଇଁ ତାର ଗ୍ରେଭି ବନାମି ଆଉ କେନ୍ତା ହିସାବରେ ତାର ଗ୍ରେଭି ବନାସି ଚାଲୁନ୍ ଆପଣମାନଙ୍କ ସାଙ୍ଗେ ଆଜି ସେୟାର୍ କରୁଛେ ମୁଁ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ମାଛ ଆଉ ଏଇତାର ଲାଗି ମୁଇଁ ଦେଇଛେ ଧନିଆ କଞ୍ଚା ଧନିଆ ଚିନ୍ଟା ଶୁଖେଇକି ରଖିଥିଲି ତାପରେ ଜିରା ପିଆଜ ଲେସୁନ୍ ଆଉ ଶୁଖା ମିର୍ଚା ଆଉ ଏଠିକିନି ସୋରିଷ ବି ମୁଇଁ ଦେଇଥିଲି ଆଉ ଆମେ ଝୁରି ରାନ୍ଧିଲେ ସୋରିଷ ବି ଦେସୁଁ ବାକି ଇନ ବାହାର କରାବାରକେ ମୁଇଁ ଭୁଲେଇ ଯାଇଥିଲି ଆଉ ପଛେ ଦେଇଥିଲି ସୋରିଷ ଆଉ ଦେଖୁନ୍ ଏନ୍ତା ହିସାବରେ ରାନ୍ଧସୁଁ ଗୋଟା ଧନିଆ ଦେଲେ କିନି ତାର ବାସ୍ନାଟା ବହୁତ ବଢ଼ିଆ ଆସି ତ ସେଥିଲାଗି ମୁଇଁ ଧନିଆ ଦେସି ସବୁ ତୁନ୍ ସାଙ୍ଗମାନଙ୍କେ ଯେନ୍ତା ଏନ୍ତା ମସଲା ଜିନିଷ ରାନ୍ଧିଲେ ଜିରା ପଛେ କମ୍ ବାଟ୍ସି ଧନିଆକେ ଟିକେ ଜ୍ୟାଦା ଦେସି ଆଉ ୱିଲ୍ ଲେସୁନ୍ ଟିକେ ଜହ ଦେସି ଆଉ ଏନ୍ତା ନନ୍ଭେଜ୍ ରାନ୍ଧବ ବେଲେ କିନି ୱିଲ୍ ଲେସୁନ୍ଟା ଟିକେ ଜହ ଦେଲେ ଭଲ ଲାଗ୍ସି ଆଉ ଠିକ୍ ଅଛେ ଦେଖୁନ୍ ଏନ୍ଜୟ କରୁନ୍ ଆଜିର ବ୍ଲଗ୍ଟା ଆଶା ଯେ ଆପଣମାନଙ୍କୁ ଭଲ ଲାଗ୍ବା ଆଉ କେନ୍ତିକିରି ରାନ୍ଧ୍ସିମି ମାଛର ଗ୍ରେଭି କେନ୍ତା ବନୁଛେ ଚାଲୁନ୍ ଆପଣମାନଙ୍କ ସାଙ୍ଗେ ସେୟାର୍ କରୁଛେ ଆମକୁ ଏଇଟା ଗ୍ରାଇଣ୍ଡିଂ କର୍ମି ଆହାଦେ ସବୁ ବାହାର କରାଲିନ ଆଉ ତାପରେ ଗ୍ରାଇଣ୍ଡିଂ କରିସାରିଲା ପରେ ମସଲା ମୁଁ ଭାଜିମି ତ ଦେଖୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁ ଆଉ ଗ୍ରାଇଣ୍ଡିଂ କରିସାରିଲିନ ଗ୍ରାଇଣ୍ଡିଂ କଲାଟା ମିନା ଦେଖିନ ଆଉ ତାପରେ ଏଇଟା କଡ଼େଇରେ ତେଲ ଦେଉଛେ ପରଝୁଛେ ଆଉ କିନି ମସଲାରେ ବି ସୋରିଷ ବାଟିଥିଲି କମ୍ ଦେଇଥିଲି ସୋରିଷ ଆଉ ଦେଖୁନ୍ ଏଇଟା ୱିଲ୍କି ମୁଇଁ ଫେର୍ ଭାଜୁଛେ ଆଉ ମସଲାରେ ବି ବାଟିଥିଲି କାରଣ ୱିଲ୍ ଲେସୁନ୍ଟା ଟିକେ ବେଶୀ ହେଲେ ନନ୍ଭେଜ୍ ତୁନ୍ ମାନେ ଟିକେ ବଢ଼ିଆ ଲାଗ୍ସି ଭଲ ଲାଗ୍ସି ତ ଠିକ୍ ଅଛି ମୁଇଁ ପିଆଜ୍କେ ବି ଭାଜି ଦେଉଛେଁ ଲାଲ୍ ହେବାର ତକ୍ ଆଉ ଏନ୍ଜୟ କରୁ ମୁଇଁ ମ୍ୟୁଜିକ୍ ଡାଲି ଦେଉଛେଁ ସେ ଝୁରି ତୁଣ୍ଡ ଲାଗି ଗ୍ରେଭି ଲାଗି ଏଇଟା ମୁଇଁ ମସଲା କଷୁଛେ
ବର୍ତ୍ତମାନ ମସଲା ଭାଜୁଛେ। ଆଉ କେନ୍ସି ବି ତୁନ୍ ଶାଗ ରାନ୍ଧା ଜାଣିପିରାନ୍ଧା ମସଲା ଯଦି ଭଲ୍ସେ ଭାଜି ନାଇଁ ଥିବା ତ ତୁନ୍ ଶାଗ ଭଲ୍ ନାଇଁ ଲାଗି। ସୁଜ ସାଦା ସବ୍ଜି ରାନ୍ଧିଲେ ବି କି ନାଇଁ, ମସଲା ଯଦି ଭଲ୍ସେ ଭାଜି ହେଇଥିବା ତ ସବ୍ଜିର ଟେଷ୍ଟଟା ଟିକେ ଦୁସରା ଆସି, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଚାଲୁନ୍ ଦେଖୁନ୍ ମସଲା କେନ୍ତା ହିସାବରେ ଭାଜୁଛେ ମୁଇଁ ଯେ। ଆଉ ଏଇଟା କି ନିହେ ମିନ ପକାଲି, ଏଇଟା ସର୍ଦ୍ଦାର ମସଲା, ତାପରେ କଲର୍ ମିର୍ଚା ଟିକେ ଏମିତି ଦେଇଛେ, ତେଲରେ ତ ଦେଇଥିଲି ଟିକେ, ତାପରେ କଲର୍ ଟିକେ କମ୍ ଆସିଲା ବୋଲି ଫେର୍ ଟିକେ ଦେଇଦେଲି। ଆଉ ତାପରେ କଲର୍ ମିର୍ଚା ବୋଲେ ଏଭରେଷ୍ଟ ତିଖା ଲାଲ ଯେନିକି ହେଟା ଆମେ ୟୁଜ୍ କରୁଛୁଁ। ଆଉ ଏଇଟା ହେଉଛି ଗରମ ମସଲା, ତ ଗରମ ମସଲା ବି ମୁଇଁ ଟିକେ ଏମିତି ପକେଇ ଦେଉଛେ, କାରଣ ମୁଇଁ ଜିରା ଆଉ ଧନିଆ ଖାଲି ବାଟିଥିଲି, ବେଶୀ କିଛି ଜିନିଷ ନା ଦେଇଥିଲି, ତ ସେଥିଲାଗି ମସଲା ଗୁଣ ମାନେ ଟିକେ ଫ୍ଲେଭର ଲାଗି ପକେଇ ଦେଉଛେ। ଆଉ ଆଉ ମସଲା ଟିକେ ହେଇଗଲା ପରେ ତାପରେ ଇନ ପକଉଛେ ମୁଇଁ ଟମାଟର, ଆଉ ସାଙ୍ଗେ ସାଙ୍ଗେ ମସଲା ସେ ପକେଇଦେବ ବେଲେ ବି ଟିକେ ଭଲ ନା ହୁଏ, ସେଥିଲାଗି ଟିକେ ମିଦ ଭାଜି ଲାଗି। ତାପରେ ମୁଇଁ ଟମାଟର ଦେଇଛେ, ଟମାଟର ଦେଇଛେ ମୁଇଁ ଛୋଟ ଛୋଟଟା ଦୁଇଟା ଟମାଟର ଦେଇଛେ। ଆଉ ନନଭେଜରେ ଟମାଟର ଟିକେ ନାଇଁ ହେଇଥିଲେ ଭଲ ନା ଲାଗେ, ତ ଖାସ କରି ମାଛ ତରକାରୀରେ, ତ ସେଥିଲାଗି ଦୁଇଟା ଦେଇଛେ ମୁଇଁ, ଛୋଟ ଛୋଟଟା ଦୁଇଟା ଦେଇଛେ। ଆଉ ଦେଖୁନ୍ ଏନ୍ତା ହିସାବରେ ଭାସିମି, ଆଉ ମସଲା ମୋର ଲଗଭଗ ମାନେ ହେଇ ହେଇ ବସିଲାନ। ଆଉ ଦେଖିଥିବେ ମସଲା ଯେତେବେଳେ ହେଇଯାଏସି କି ନାଇଁ, ତେଲ ମାନେ ଯେନ୍ ଥିସି, ତେଲ ଯେନ୍ ଭାଜୁଥିସୁଁ ସେଟା ଉପରକେ ଉପରକେ ପଳେଇ ଆସି ମସଲାନ ଛାଡ଼ି ଦେସି, ତ ସେତେବେଳେ ଜାଣିବି ମସଲାଟା ପୁରା ପରଫେକ୍ଟ ହେଇଗଲାନ ବୋଲିକିରି। ଆଉ ଦେଖୁନ୍ କେନ୍ତା ହିସାବରେ ବନଉଛେ ମୁଇଁ ଯେ। ଆଉ ଆଶା କରୁଛେ ମାଛ ତରକାରୀଟା ଆପଣମାନଙ୍କୁ ଭଲ ଲାଗ୍ବା, ଆଉ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ କମେଣ୍ଟ କରବାର୍ କି ବିଲକୁଲ ବି ନାଇଁ ଭୁଲ୍ବେ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟର ୱେଟ୍ ଥିସିମି। ଆଉ ଦେଖୁନ୍ ଏହାଦେ ମୁଇଁ ଏଇଟା ଦେଉଛେ ନୁନ୍, ଆଉ ମାଛରେ ମୁଇଁ ନୁନ୍ ନା ଦେଇଥାଏ ଛାଣିଲା ବେଲେ, ସେଥିଲାଗି ଟିକେ ତାହେଲେ ଚହ ଦେଇଛେ, କାରଣ ମାଛକେ ବି ଭେଦବା ନୁନ୍ଟା, ତ ସେଥିଲାଗି। ଆଉ ଦେଖୁନ୍ ଜମିନେ କହୁଥିଲି କି ମୁଁ ଟ୍ରାଏପୋର୍ଡ଼ର ଗୋଟେ ମାନେ ଗୋଟେ ଗୋଡ଼ଟା ଭାଙ୍ଗି ଦେଇଛି ବୋଲି, ଯେନ୍ ତିନିଟା ତାର ଗୋଡ଼ ନା ଦିଶି କେନ୍ ଷ୍ଟାଣ୍ଡ ଯେନ ମୋବାଇଲ ଥିକିରି ମୁଇଁ ଭିଡ଼ିଓ ସୁଟ୍ କରସି, ତ ଛିଙ୍କି ସେଟା ପକେଇ ଦେଇଥିଲା ଯେ ଗୋଟେ ତାର ସେ ଗୋଡ଼ଟେ ଭାଙ୍ଗି ଯାଇଛି, ତ ସେଟାକି ଯୁଡ଼େଇ ଯୁଡ଼ା କରି ଏଇଟା ସେଟିଂ କଲି ବେଲେ ବନିଗଲା। ଆଉ ଯଦି ନାଇଁ ବନିଥିଲେ ଅଲଗାଟା ଘିନ୍ବାର ଲାଗିଥିଲା ଫେରି, ତ ବନିଗଲା ବେଲେ ଠିକ୍ ଅଛି ବୋଲି ଆଉ ଏଇଟା ଏଇନ ହେଇଛି ମାନେ ଷ୍ଟାଣ୍ଡରେ ଥିକିରି ଏଇଟା ଭିଡ଼ିଓ ବନଉଛି ମୁଇଁ। ଆଉ କିଛି ବି ନାଇଁ ହେବା, ବାକି ଡର ଲାଗୁଥାଏ ତ ତୁନ ଆଡ଼କି ଯଦି ଖାବି ଖୁପା ହେଇଯିବା ବୋଲେ ଗଲାଟା ମୋବାଇଲ ବୋଲି, ବାକି ଏନ୍ତା କିଛି ନାଇଁ, ଭଲ ହେଉଛି ତାମାନେ ନାଇଁ ପଡ଼ବାର ଗୋଡ଼ଟା। ଆଉ ଦେଖୁନ୍ ମସଲା ହେଇଗଲାନ ପୁରା ପରଫେକ୍ଟ, ଦେଖିପାରୁଥିବେ ତେଲ ମାନେ ପୁରା ସବୁ ଛାଣି ଛାଣି ଦେଲାନ, ମସଲା ହେଇକି ବସିଲା ବେଲେ ତାର ସ୍ମେଲ୍ଟା ଏନ୍ତା ହେଉଥିଲା ଯେ ନାଇଁ କହୁନ ସାଙ୍ଗମାନେ, ପୁରା ମସ୍ତ ସ୍ମେଲ୍ ଆସୁଥିଲା। ଆଉ ଦେଖୁନ୍ ମସଲା ତ ପୁରା ପରଫେକ୍ଟ ହେଇଗଲାନ। ତାପରେ ଇନ ମୁଁ ଦେମି ପ୍ୟାନ୍, ଆଉ ଯେତେବେଳେ ପେନ୍ ଟିକେ ଫୁଟି ଆସ୍ବା ତାପରେ ମୁଇଁ ମାଛକେ ପକାମି, ଆଗକୁ ପେନ୍ ଦେଇଛେ। ଆଉ ଏଇଟା ଟିକେ ଦେଖୁନ୍ ମାନେ ଟିକେ ଫୁଟିଲା ପରେ ତାପରେ ମୁଇଁ ମାଛ ମାନକେ ପକାମି, ତ ଦେଖୁନ୍ ଏଇଟା ଫୁଟିଗଲାନ ମାଛ ମୁଣ୍ଡ। ଆପଣମାନଙ୍କୁ ଭଲ ଲାଗ୍ସି କି ନିଜେ କମେଣ୍ଟରେ ନିଶ୍ଚୟ ବତାବି। ଆଉ ଏଇ ଭିଡ଼ିଓରେ ନାଇଁ କି ପୁରା ଦୁଇ ଦିନ ହେଲାନ ଏଡ଼ିଟ୍ କରୁଛନ୍ତି, କେତେବେଳେ ପୁରା କମ୍ପ୍ଲିଟ୍ କରି ନା ପାର୍ବାର ଏଡ଼ିଟ୍, ତାମାନେ ଟିକେ ଏଡ଼ିଟ୍ କରୁଛେ ତାପରେ ଫେର୍ କେନ୍ କାମଟେ ଆସିଯାଉଛେ, ଫେର ଅଧାର ଜାଣିବାର ପଡ଼ୁଛେ, ତ ସେଥିଲାଗି ଭିଡ଼ିଓଟା ଏଡ଼ିଟ୍ କରି ନା ପାରୁଥିମି। ଆଉ ଦେଖୁନ୍ ଆଉ ଦେଖୁନ୍ ଏଇଟାକି ହାସନି ଫୁଟବାର ଲାଗି ଛାଣିଦେମା 5 ମିନିଟ୍, ଆଉ ମୁଇଁ ତାର ପୁରା ଗାଢ଼ା ଗ୍ରେଭି ନା ରଖେ, ଟିକେ ସୁଖା କର୍ମି, ତାମାନେ ପୁରା ଝୋଲ ନାଇଁ ରଖେ ତାକେ, ତ ଠିକ୍ ଅଛି ସାଙ୍ଗମାନେ ଏନ୍ଜୟ କରୁନ୍।